So hello guys, welcome to back my YouTube channel. ମୁଁ ପ୍ରଦୀପ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ହେଇଗଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟିଏ ହେଲେ ଭିଡ଼ିଓ ପଡ଼ିନି। ଆପଣମାନେ ଭାବୁଥିବେ କି କ'ଣ ସବୁ ଘଟଣା ହୋଇଛି, କ'ଣ ସବୁ ହୋଇଥିଲା, ତେଣୁ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ ବନ୍ଦ ହୋଇଯାଇଥିଲା। ତା ପଛରେ ବହୁତ କାରଣ ଅଛି। ପ୍ରଥମ କାରଣ ତ କହିବାକୁ ଗଲେ ବହୁତ ମାନେ ଲଙ୍ଗ୍ ଷ୍ଟୋରି ସେଇଟା। ତ ଚାଲନ୍ତୁ, ମୋ ଷ୍ଟୋରିକୁ ଆରମ୍ଭ କରିବା। ଓ ଆପଣ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଯାଆନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଯାଆନ୍ତୁ ଓ ଭିଡ଼ିଓରେ ମୋ ସହିତ ବନି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଯଦି କହିବାକୁ ଗଲେ ଏମିତି ପାଖାପାଖି ହୋଇଯିବ 4 କି 5 ମାସ କି 6 ମାସ, ଯାହାକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ବନ୍ଦ ହୋଇଯାଇଛି। ତାର ପଛରେ ବହୁତ କାରଣ। ପ୍ରଥମତଃ, ମୁଁ ଯେତେବେଳେ +2 ପରେ ମୁଁ ଗ୍ରାଜୁଏସନ୍ କରିବା ଆରମ୍ଭ କରିଥିଲି, ସେହି ସମୟରେ ଘରର ପରିସ୍ଥିତି ଭଲ ନଥିଲା। अरे, झूठ बोल रहा है ये, झूठ बोल रहा है। ବୋଲି ନାକି ଟିସି ବାହାର କରିଦେଇଛି। ତେଣୁ ମୁଁ ପାଠ ପଢ଼ିଲି ନାହିଁ ଓ ପଇସା କମେଇବା ପାଇଁ କିଛି ଅଲଗା ଜାଗାକୁ ପଳେଇଲି। ତେଣୁ ପଇସା ପତ୍ର କମେଇବାରେ ମୁଁ ଚେଷ୍ଟା କରୁଥିଲି, କିନ୍ତୁ ପଇସା ଗୋଟେ ମାସ ଏମିତି ବିତିଗଲା ପରେ ଯାହାକି ଘରର କର ଆସିଲା କି ତୁ ଘରକୁ ପଳେଇ ଆସେ ବୋଲି। ତେଣୁ ସଡ଼ନଲି ମୁଁ ଘରକୁ ପଳେଇ ଆସିଲି। କିନ୍ତୁ ତାପରେ ଏମିତି କିଛି ମୋ ଜୀବନରେ ଘଟଣା ଘଟିଲା, ଯାହାକି ମୁଁ ଚମକି ଗଲି। ସାଙ୍ଗମାନେ, ଦେଇ ମୁଁ ଘର ଫେରୁ ଫେରୁ ପ୍ରଥମେ ମୋତେ ଗୋଟେ ଜବ୍ ପାଇଁ ମୋତେ କଥା କହିଲେ। ତେଣୁ ସେ ଜବ୍ ପାଇଁ ବି କିଛି ସେମିତି ତ ଏବେ କିଛି ବିନା ପଇସାରେ କି ବିନା ଦାନାରେ ସେମିତି କିଛି ଜବ୍ ହେବନି। ତେଣୁ ସେଇଟା ପାଇଁ ବି କିଛି ପେ କରିବାକୁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ଏବେ ମୁଁ ଯାହାକି ଜବ୍ କରୁଛି ବର୍ତ୍ତମାନ। ଜବ୍ ମାନେ କ'ଣ, ସେ ଛୋଟିଆ ଜବ୍, କିନ୍ତୁ କହିବା କଥା ନୁହଁ, କିନ୍ତୁ ଗୋଟେ କହୁଛି, ମାନେ ଜୀବନର ଏକ୍ସପିରିଏନ୍ସ କ'ଣ ଜୀବନ ଆପଣଙ୍କୁ କହୁଛି। ତେଣୁ ଯେତେବେଳେ ମୁଁ +2 ସାରିଲି ଆଉ ସେଇ ସମୟରେ ମୁଁ ବହୁତ ମାନେ ଏଠାରେ ସେଠାରେ କାମ କରି କରି ପୁରା ଥକି ଯାଇଥିଲି। ଶେଷରେ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଲି, ଯାହାକି ବହୁତ ଦୂରରେ ଯାଇ କାମ କରିଥିଲି, କିନ୍ତୁ ଘର ଲୋକ ଡାକିବାରୁ ମୁଁ ପଳେଇ ଆସିଥିଲି। ତେଣୁ ବର୍ତ୍ତମାନ ଏବେ ମୁଁ ଯାଇକି ପାରଳାଖେମୁଣ୍ଡିରେ ଅଛି। ତେଣୁ କଲେକ୍ଟର ଅଫିସରେ ବର୍ତ୍ତମାନ ମୁଁ କାମ କରୁଛି ଭଗବାନଙ୍କ ଦୟାରୁ। ତେଣୁ କେତେ ଦିନ ଗଲେ ମୁଁ ଯାହାକି ତହସିଲ ଅଫିସରେ ମଧ୍ୟ ମୋର ପୋଷ୍ଟିଂ ହେବ ଓ ସେଠାରେ ମଧ୍ୟ କାମ କରିବି। ସେ ଭଗବାନଙ୍କ ଦୟାରୁ ସବୁ ଏମିତି ହୋଇଛି। ତ ଏସବୁ କାରଣ ଥିଲା, ଯାହାକି ମୁଁ ମାନେ ଟାଇମ୍ ମିଳୁଥିଲା, କିନ୍ତୁ ଏଡ଼ିଟିଂ ପାଇଁ ସମୟ ମୋ ପାଖରେ ନଥିବା କାରଣରୁ ମୁଁ ଆଉ ଭିଡ଼ିଓ ତ ବନାଉଥିଲି, କିନ୍ତୁ ଏଡ଼ିଟିଂ କରିପାରୁନଥିଲି। ତେଣୁ ଆଜିଠାରୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି କି ଡେଲି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ। ତ ସାଙ୍ଗମାନେ, ଯଦି ମୋ କଥାକୁ ଆପଣମାନେ ଭଲରେ ବୁଝିପାରିଲେ, ତାହେଲେ ଚ୍ୟାନେଲରେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଓ ମୋ ଚ୍ୟାନେଲର ଲିଙ୍କଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ, ଓ ମୋତେ ବହୁତ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିପାରିବି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା।